ହେଇ ଦେଖନ୍ତୁ ଶୋଇଛନ୍ତି ସକାଳ ଯୋଉ ଅଷ୍ଟମୀଟା ଗଧ ଭଳିଆ ସେ ଶୋଇଛନ୍ତି। ଚାଲନ୍ତୁ ତାକିଆ ଉଠିବନି କି ଉଠିବନି? ହେଇ ଦେଖନ୍ତୁ କେତେ ଜୋର ସେ ଶୋଇଛନ୍ତି ଉଠିବନି କି? ଆଜି ବା ଅଷ୍ଟମୀ ନୂଆ ପିନ୍ଧିବନି କି? ପିଠା ବୋଉ ବସେଇଲେଣି। ଉଠ ଉଠ ଜଲ୍ଦି ଉଠ ଗାଧେଇବ ଗରମ ପାଣି ବସିଲାଣି। କେତେ ନିଦ ଦେଖନ୍ତୁ ସେ ଶୋଇଛନ୍ତି। ଉଠ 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 ଆଜି ଅଷ୍ଟମୀ ଉଠ। ଏ ବାବାରେ ବାବା ହେଇ ଦେଖନ୍ତୁ ତାଙ୍କ ମୁହଁ ଟିକେ ଦେଖିଆ ତାଙ୍କ ମୁହଁ ଟିକେ ଦେଖନ୍ତୁ। ଏ ବାପ କି ନିଦ ସାରଙ୍କ ନିଦ ଏବେ ଭାଙ୍ଗିବ। ହଁ ଏବେ ଉଠିବେ। ଆସ ଆସ ଭିଡିଓ କରୁନି ମୁଁ ସେମିତି ଫୋନ୍ ଟା ଦେଇଛି। ଜଲ୍ଦି ଉଠ ଜଲ୍ଦି ଗାଧେଇକି ପୁଣି ରେଡି ହେଇକି ନୂଆ ଡ୍ରେସ୍ ପିନ୍ଧିବ। ମୁଁ ଯାଉଛି ମୁଁ ଯାଉଛି ତମେ ଉଠିକି ଆସିବ ବୋଉ ପିଠା କଲେଣି। ମୁଁ ଯାଉଛି ବାଏ ବାଏ। ହଁ ବୋଉ ପିଠା ଗୋଟେ ଭାଡି ବସେଇଛନ୍ତି। ଜଲ୍ଦି ଉଠିକି ଗାଧୁଆ ପାଧୁଆ କର। ଯାଉଛି। ଚାଲନ୍ତୁ ଦେଖିବା ବୋଉ କଣ କରୁଛି ସକାଳୁ ଉଠିକି। ମତେ ଡାକି ନାହାନ୍ତି ଆଜି ଲେଟ୍ ହେଇଗଲାଣି। ବୋଉ କଣ କରୁଥିଲୁ? ବୋଉ ଉଠିକି ଏତିକି ପିଠା କରିସାରିଲାଣି। କେତେ ପିଠା କଲୁଣି ଦେଖିଆ ଜାଗାଟା କାହିଁ ଦେଖିଆ। ଏଇଟା ପିଠା ଜାଗା କି କାଟେ ଦେଖିଆ ଟିକେ। ଏଇଟା ପିଠା ତ ରଖିଛ। ହଁ ହେଇ ଏତିକି ପିଠା ସେ ଉଠି ସକାଳୁ କରିସାରିଲେଣି। ଏଟା ହଳଦୀ ପତ୍ର ପିଠା। ଇଏ ଜଣେ ଏଠି ବସି ଟ୍ରେନିଂ ନଉଛନ୍ତି ଦେଖନ୍ତୁ। ଏଇ ମତେ ଉଠେଇ ଦେଇକି ଆସିକି ଏଠି ବସିଛନ୍ତି। କହିଲି ସକାଳୁ ଆଜି ଟିକେ ଡାକିଦବ। ଆଉ ମୁଁ ତ ଆଜି ରାଗିଛି ମୋର କିଛି ପ୍ୟାଣ୍ଟ ସାର୍ଟ ହେଇନି। ମୁଁ ମୋର ଚାଲିଲି ଦୋକାନକୁ ତମେ ତମର କରି ଖାଇକି ଦବ ହେଲା। ଫାଇନାଲି ଗାଧୁଆ ସରିଗଲା। ଆଜି ସକାଳୁ ପବନ କେତେ ଜୋର ଦଉଛି ଆପଣ ଦେଖୁଥିବେ। ଶୀତ ପୁରା କୁକୁଡିଆ ଶୀତ। କେମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ସକାଳୁ ତ ମୁଁ ଅଲରେଡି ଏମିତି ଗାଧୁଆ। ଆଜିର ଯୋଉ ପବନଟା ଦଉଛି ମାନେ ଯୋଉ ଶୀତୁଆ ଶୀତୁଆ ଲାଗୁଛି। ଗାଧୁଆ ସରିଗଲା। କେଟେ ଘରେ ହଉଥିଲେ ଯେ ଶୀଘ୍ର ଶୀଘ୍ର ଗାଧେଇ ପଡ। ଗାଧୁଆ ସରିଗଲା। ଡ୍ରେସ୍ କଣ ଆଣିଛନ୍ତି ସକାଳୁ ଟିକେ ଗରମ ଖାଇଥିଲି। ସକାଳୁ ଡ୍ରେସ୍ ଆଣି ସାରିଲେଣି। ତ ଫାଇନାଲି କଣ ଡ୍ରେସ୍ ଆଣିଛନ୍ତି ଚାଲନ୍ତୁ ଆରପଟ ଘରେ ଦେଖିବା। ତ ଲେଟ୍ କାହିଁ କରିବା। ପିଠା ବି ସରିଗଲାଣି। ଡ୍ରେସ୍ କଣ ଆଣିଛନ୍ତି ଦେଖିବା। ମାନେ ପୂଜା ଫୂଜା କେମିତି କଣ ହଉଛି। ଚାଲନ୍ତୁ ଲେଟ୍ କରିବାନି। ଦେଖନ୍ତୁ ବୋଉ ତାର ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି। ଖାଲି ଦୁଇ ଜଣ ବସିଲା ମାନେ ବନ୍ଦାପନା କରିକି କ'ଣ ସବୁ ଯାତ୍ରା କରିବ। ଦେଖନ୍ତୁ ଇଏ ହେଲା ଆମ ଠାକୁର ଘର। ବୋଉ ତାର ଏଠି କ'ଣ ପିଠା ଭୋଗ ଲଗାଇବା ପାଇଁ ରେଡ଼ି କରିଦେଲାଣି। ବୋଉ ଆଣି ସାରିଲୁ ନା ନାଇଁ ଡ୍ରେସ୍ ଗୁଡ଼ା ସେପଟରୁ। ଇଏ ହେଲା ଆମ ବୁଢ଼ା ବାପା। ଦେଖନ୍ତୁ ସକାଳୁ ସକାଳୁ ତାଙ୍କର ଅଳତା ଲଗା କାର୍ଯ୍ୟକ୍ରମ ଚାଲିଛି। ବୋଉକୁ ପିନ୍ଧେଇ ଦେଉଛି ଅଳତା। ଦିଅନ୍ତା ଟୁକୁର ଚଲେଇଛନ୍ତି ଆଉ। ସାଙ୍ଗେ ସାଙ୍ଗେ ବୋଉ ପାଳି ସରିଗଲା। ବର୍ତ୍ତମାନ ସୀମା ଲଗାଉ ତା ଗୋଡ଼ରେ ଅଳତା ଆରମ୍ଭ କରିଦେଲା। କାହିଁ ମୋ ଭିଡ଼ିଓ କରୁଛ। ଶୀଘ୍ର ସାର ଭୋକ ଲାଗିଲାଣି ମୋତେ। ସଇଲା ଭୋକ ଲାଗିଲାଣି ସେତିକି ଥାଉ। କୁଳୁ କ'ଣ କହୁଥିଲୁ? ହୁଳୁ କଣ କୁଳୁ ମୁଣ୍ଡରେ ମାରିଦେ ତାହେଲେ ପିନ୍ଧିବ। ପିନ୍ଧିକି ଆସିବ। ଏଇଠି ପିନ୍ଧୁନ। ପାଲଟିକି ପିନ୍ଧିବ। ପିନ୍ଧିଲୁନି ଦେଖ ମୁଁ ଘରେ ସେ ପାଲଟି ଆସି ଘରେ ପିନ୍ଧି ମୁଁ ଭୋଗ 5-6 ଦେବି ତମେ ସେଇ କିଛି ପୂଜା ହବ କି? ନା ପୂଜା ସେଇଠି ହଉ ତମେ ଦେଖିବ ନା ପିନ୍ଧିବି ପିନ୍ଧିକି ଆସେ ବନ୍ଦ କରୁନ ବନ୍ଦ କର କହୁଛି ବନ୍ଦ।
ପିଠା ଖାଇବା ଆଇଟମ ଆରମ୍ଭ ହେଇଗଲା। ପୂଜା ପର୍ବ ସବୁ ସରିଗଲା। ଏବେ ପିଠା ଫିଠା କଣ ହେଇଛି ଆସନ୍ତୁ ଖାଇବା। ଭୋକ ଜୋର ମତେ ଲାଗିଲାଣି। ଏଠି ବାହାର ଗୋଟେ ଭୋକ ଲାଗିଲାଣି। ଭୋଗ ପିଠା ଟିକେ ଖାଉନୁ କୁଆଡେ ନବ। ମିଠା ପ୍ୟାକେଟ ସେଇଟା ଅଛି ମିଠା ଠାକୁର ଭୋଗ ମିଠା ଅଛି ବସୁନା ଏଠି ଆଉ ମେଞ୍ଚେ ଖାଉ ନା ଛାଡ଼ିଗଲେ ଆସନ୍ତାଣି ମୁଁ ଆସନ୍ତୁ ଆଉ ଗୋଟେ କାର ବାଜିଲାନି। ଏଣ୍ଡୁରି ପିଠା ତ ମୁଁ ଦେବେ ମୁଁ ନେଇ ଆସିଛି ମୁଁ ବକଳ କାଟି ନେଇ ଆସି ପାରିଲା ଏଇଟା ହେଇଛି ନୂଆ। ଏଇଟା ମୋର ହେଇଛି ନୂଆ। ଭଲ ଲାଗୁଛି ନାହିଁ ପ୍ଲିଜ କମେଣ୍ଟ ଜଣେଇବେ। ପିଠାଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଡ୍ରେସ୍ କଥା ମୁଁ କହିପାରିବିନି। ପିଠାଟା ଟେଷ୍ଟ ହେଇଛି। ବହୁତ ଆପଣ ଫଟୋ ଦେଉଛନ୍ତି ସିରାଟା ନନ୍ଦୁ ବର୍ତ୍ତମାନ ଆଜି ଅଷ୍ଟମୀରେ ପିଠା ଖାଇବ। ଖାଇଦେ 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 ଜଲ୍ଦି ଖା ଜଲ୍ଦି ଖା। ସେଟା ସେ ଖାଇଦୁ ନା ଖାଇଦେ ନା ସେଟା ଖାଇସାରୁ। ଖାଇଦେ ଖାଇଦେ ଶୀଘ୍ର ଖାଇଦେ। ନାଲି ଆସେ ନାଲି ନାଲି ଏ ପିଠା ଖାଇଦେ। ଖାଇଲି ନା ଖାଇଦେ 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 ଖାଇଦେ। ନା ସେ ରାଗିଛି କିଛି ଖାଇବନି। କୁଆଡ଼େ ଯାଇଥିଲୁ କୁଆଡ଼େ ସକାଳୁ? ନନ୍ଦୁ କୁଆଡ଼େ ଯାଇଥିଲୁ? ଆସିକି ଆମେ ମନ୍ଦିରରେ ପହଞ୍ଚିଗଲା। ଆମ ଶିବ ମନ୍ଦିରରେ ତ ଜୁହାର ହେଇସାରିଲୁଣି। ଏବେ ଘରକୁ ଯିବା। ନନା ଦେଖନ୍ତୁ ଆମର ଭିତରେ ପୂଜା କରୁଛନ୍ତି। ଫାଇନାଲ ଆମେ ଦୋକାନକୁ ଯିବା। ଦୋକାନରେ ଟିକେ ଭୋଗ ଦେଇକି ନେଇ ସୀମା ଘରେ ଛାଡ଼ିକି ଆସିବି। ତ ଆଜି ପାଇଁ ତ ଭିଡ଼ିଓ ଏତିକି ରହିଲା। ତ ଦୋକାନ ଯାଇ ପହଞ୍ଚେ ସେଠି କ'ଣ